ବହୁତ ଦେଖିଲି, ବହୁତ ଖୁସି ଲାଗିଲା। ଯାହା ହଉ ମାନେ ଯୋଉଟା ଅଧର୍ମ ଚାଲିଥିଲା ଏବେ ଧର୍ମ ଆସି ଧୀରେ ଧୀରେ ଚେଞ୍ଜ ହେଲାଣି। ପିଲାଙ୍କର ଯୋଉ ଦୁଃଖ ଶୁଣି ହେବେ ଫୋକସ୍ ନ୍ୟୁଜ୍ ଏହା ଶୁଣି ହେବେ ଧୀରେ ଧୀରେ। ବଢ଼ିଆ କାମ କରୁଛନ୍ତି ଆପଣ, ବହୁତ କାମ ବଢ଼ିଆ କରୁଛନ୍ତି। କିନ୍ତୁ ସବୁ ପିଲା ମାନେ ଏଠି ମାନେ ଗୋଟେ ସୁଖରେ ନାହାନ୍ତି ଯଦି, କିନ୍ତୁ ପ୍ରେସରରେ କାମ କରୁଛନ୍ତି ସବୁ ସିକ୍ୟୁରିଟି ଗାର୍ଡ, କିନ୍ତୁ ଏଇଟା ଓପନ୍ ହିଁ ବାହାରୁନି। ଯିଏ ମୁହଁ ଖୋଲିଲେ ତାକୁ ଚାକିରିରୁ ଆଉଟ୍ କରୁଛନ୍ତି। ଆମ ନାଁ ସନ୍ତୋଷ କୁମାର ପ୍ରଧାନ, ମୁଁ ଏକ୍ସ ଆର୍ମି ମାନେ 21 ବର୍ଷ ଜବ୍ କରିକି ଆର୍ମିରୁ ଆସିଛି। ଆସିକି ଏଠି ପ୍ରପର ମାନେ ଆମର ଯେମିତି ଇଣ୍ଟରଭ୍ୟୁ ହୁଏ ସେ ଇଣ୍ଟରଭ୍ୟୁ ନେଇକି ମୁଁ କଲିଙ୍ଗ ଷ୍ଟାଡିୟମ୍ରେ ସିଲେକ୍ସନ୍ ହୋଇଥିଲି ସୁପରଭାଇଜର ହିସାବରେ। ଆଉ ମୁଁ ଡ୍ୟୁଟି ସେଠି ୱାର୍ଲଡ କପ୍ ଟାଇମ୍ରେ ମୁଁ ଥିଲି, ୱାର୍ଲଡ କପ୍ ଚାଲିଥିଲା, ସେ ୱାର୍ଲଡ କପ୍ରେ ମୁଁ ଥିଲି। ୱାର୍ଲଡ କପ୍ରେ 8 ଘଣ୍ଟା ଛାଡ଼ି 16 ଘଣ୍ଟା ଡ୍ୟୁଟି କରୁ, ରାତି ଯାଇକି ମାନେ କେମିତି ପ୍ଲେୟାର୍ ମୁଁ କେମିତି ଛାଡ଼ିବା, ସେ କେଉଁ ଟାଇମ୍ କେମିତି ଛାଡ଼ିବା, ଯେମିତି ବାହାରକୁ ଯିବେ ବାହାରକୁ ଆସିବେ, ସେ ଡ୍ୟୁଟି ପୁରା 16 ଘଣ୍ଟା ଡ୍ୟୁଟି କରୁଛୁ ଆମେ ସେଠି। କିନ୍ତୁ 16 ଘଣ୍ଟା ଡ୍ୟୁଟି କରିବା ସତ୍ତ୍ୱେ ବି ମଧ୍ୟ ଏଠି ମୋ ଉପରେ ବହୁତ ଅନ୍ୟାୟ ହେଇଛି। ଏଠି ମାନେ ମିଛ ଗୋଟେ ଆଲିଗେସନ୍ ଲଗେଇକି ମୋତେ ସେଠୁ ଗୋଟେ ବିଦାୟ କରିଥିଲେ। ସେଠି ମାନେ ଆମର ଅଛନ୍ତି ବିଜାନ ସାର୍ ଅଛନ୍ତି, ଆଉ ଇନକ୍ଲୁଡ୍ ବ୍ରଜମୋହନ ପଣ୍ଡା, ଯିଏକି ସେଥିରେ ମେନ୍ ଖଳନାୟକ ସିଏ ଅଛି ସେଥିରେ ବ୍ରଜମୋହନ ପଣ୍ଡା, ସେ ଭିତରିଆ ରହେ କିନ୍ତୁ ବାହାରକୁ ଓପନ୍ ହୁଏନି। ବ୍ରଜମୋହନ ପଣ୍ଡା ଯିଏକି ଏସ୍ ବ୍ରଜମୋହନ ପଣ୍ଡା, ଆଉ ସିଏ ବହୁତ ସ୍ଲୋ ପଇଜନ୍ ତାଙ୍କର ସିଏ। ଆପଣ ସେଠି ସିକ୍ୟୁରିଟି ଗାର୍ଡ଼ ପଚାରିପାରିବେ, ଆପଣ ଡରରେ ସିକ୍ୟୁରିଟି ଗାର୍ଡ଼ କିଛି କହିପାରୁନାହାନ୍ତି ସେଠି। ସେଠି ଏତେ ଡର ମାନେ ଯଦି ବ୍ରଜମୋହନ ପଣ୍ଡା କାହାକୁ ଯଦି କିଏ ସିକ୍ୟୁରିଟି ଗାର୍ଡ଼ କିଏ ମୁହଁ ଖୋଲିଲା ତାକୁ ନେକ୍ସଟ ଦିନ ଆଉଟ୍ କରେ, ତାକୁ ବିଦାୟ କରିଦିଅ, ତାକୁ ବନ୍ଦ କରିଦିଅ, ତା ପେମେଣ୍ଟ ହୋଲ୍ଡ କରିଦିଅ। ଏବେ ଶୁଣୁଛି ସାର୍ ଏମାନେ ହାଇର ଅଥରିଟି ସେଠି ଅଛନ୍ତି, ମାନେ ମାନେ ସେ ମୁଁ ଜାଣେ ବିନୀଲ କ୍ରିଷ୍ଣ ସାର୍ଙ୍କୁ ଏଇ ଜିନିଷ ତାଙ୍କ ପାଖକୁ ଖବର ଯାଉଛି କି ନ ଯାଉଛି, କିନ୍ତୁ ସେଇ କଥାଟା କେଉଁ ଯାଇକି ଯାଉଛି, ଆମର ବିଜାନ ସାର୍ ପାଖରେ ରହୁଛି, କିନ୍ତୁ ସେ ଉପରକୁ ଯାଉଛନ୍ତି ସେମାନଙ୍କ ଅଫିସିଆଲରୁ ସେ ଯାଆନ୍ତି। ବଟ୍ ପିଲାମାନେ ଆସି ମୋତେ ବି କୁହନ୍ତି ସାର୍ ଆମକୁ ଅତି ସ୍ୱଚ୍ଛ ରହୁଛି, କିଛି ମେସ୍ରେ ଯଦି କିଛି ଖିଆ ମାନେ ହୁଏ ୱାର୍ଲଡ କପ୍ରେ ଯଦି ଖାଇବା ପିଇବା ହୁଏ, ମୁଁ ଯଦି ପିଲାଙ୍କୁ କିଛି ଖୁଆଇ ଦେଲିନି କି, ସେମାନେ ମୋତେ କହିବେ ତୁମେ ସନ୍ତୋଷ କାହିଁକି ଖୁଆଇଲ ପିଲାଙ୍କୁ ସେଠି, ସେଇଟା ଅଥରିଟି ନାହିଁ ସେମାନଙ୍କର, ଖାଇବା ଆଦତ ନାହିଁ, ତୁମେ କାହିଁକି ଖୁଆଇଲ। ଏମିତି ମୋତେ ବି ବହୁତ ପ୍ରେସର କରୁଛନ୍ତି ପିଲାମାନଙ୍କୁ, କହିବେ ତୁମେ ଖାଇବାକୁ ଯାଉନି, ତୁମେ ଏବେ ଆମର ସିନିୟର ଅଫିସ ମନା କରୁଛନ୍ତି। ଏମିତି ଆପଣ ଯଦି ମୋ କଥା ନୁହଁ, ଏମିତି ଏଇ କେସ୍ରେ ଆପଣ ବ୍ରଜମୋହନ ପଣ୍ଡା ଏବଂ ଇଏ କନେ ପୁଷ୍ଟି ଗୋଟେ ଅଛନ୍ତି ଆମର ସେଠି ଜଣେ ଅଛନ୍ତି ସିଓଏସ୍ଓ, ଆଉ ବିଜାନ ଏମାନଙ୍କର କଥା ଆମେ କିଛି ଜାଣିପାରୁନୁ, ଏମାନଙ୍କର ଗୋଟେ କନେକ୍ସନ୍ ଚେନ୍ କନେକ୍ସନ୍ ଅଛି ଆଜ୍ଞା, ତା କଥା ନ କହିଲେ ଚଳିବ। ସିଏ ଯେଉଁ ପରିଡ଼ା ଅଛି ଯେ ପ୍ରଶାନ୍ତ କୁମାର ପରିଡ଼ା, ଏହା କଥା ନ କହିଲେ ଯେବେଠୁ ଆସିଛି ଆପଣ ଯେବେଠୁ ସେ ଜଏନ୍ କଲାଣି, କେତେ ଦିନ ତ ହେଲମେଟ୍ ବନ୍ଦ କଲା ପ୍ରବଳ ସେ ଲୋକ, ସେଟା ଷ୍ଟାଫ୍ ମଧ୍ୟ ତାଙ୍କର ସହିପାରୁନଥିଲେ। ସେକେଣ୍ଡରେ ଝିଅ ପିଲାଙ୍କ ପଛରେ ପଡ଼ିବା ଏବଂ ଝିଅ ପିଲାଙ୍କୁ ବହୁତ ମିସ୍ବିହେଭିଅର୍ କରିବା, କାହା ସାଇକେଲ ହାତ ବଜେଇଦେବା, କାହାକୁ ଭିଡ଼ିଓ କରିବା, ଯାଇକି ହଷ୍ଟେଲ ଭିତରେ ଭିଡ଼ିଓ କରିବା, ଗୋଟେ ଝିଅଙ୍କର ସେ ଡ୍ୟୁଟି ଦେଉନି ଭିଡ଼ିଓ କରିବା, ଏଗୁଡ଼ାକ ଅନଅଥରାଇଜ୍ କାମ। କିନ୍ତୁ ଏ ଜିନିଷ ବିଜାନ ସାର୍ ଜାଣୁଛନ୍ତି କି ନାହିଁ ମୁଁ କହିପାରିବିନି, ତାଙ୍କୁ ମୋ ପାଖକୁ ମେସେଜ୍ ଆସେ ସବୁ ଏଗୁଡ଼ାକ ସାର୍ ଏମିତି ଏମିତି ହେଉଛି। କିନ୍ତୁ ସବୁ ପିଲାମାନେ ଏଠି ମାନେ ଗୋଟେ ସୁଖରେ ନାହାନ୍ତି ଯଦି, କିନ୍ତୁ ପ୍ରେସରରେ କାମ କରୁଛନ୍ତି ସବୁ ସିକ୍ୟୁରିଟି ଗାର୍ଡ଼, କିନ୍ତୁ ଏଇଟା ଓପନ୍ ହିଁ ବାହାରୁନି। ଯିଏ ମୁହଁ ଖୋଲିଲେ ତାକୁ ଚାକିରିରୁ ଆଉଟ୍ କରୁଛନ୍ତି। ସେମିତି ଡ୍ୟୁଟି ସମୟରେ କିଛି ନାହିଁ କିନ୍ତୁ ହଟେଇ ଦିଏ, କିନ୍ତୁ ଯେଉଁ ବ୍ରଜମୋହନ ପଣ୍ଡା ଯିଏକି ଏସ୍ ହୋ, ସିଏ ମାନେ ଆପଣ ଜାଣିପାରିବେ ସିଏ ବହୁତ ଖେଳାଳି, ସେଠି ବହୁତ ଦିନ ହେଇଗଲେ ତାଙ୍କର ଏଠି, ଆଉ ଏମିତି କି ନାହିଁ ସିଏ ଯାହାକୁ ପାଇବ ତାହାକୁ କାଢ଼ିଦେବ ସେଠୁ। ମୋତେ ବି ବହୁତ ଧମକି ଦେଇଛି, ମଝିରେ କୋର୍ଟ ଧମକି ଦେଇଥିଲା ଯେ ଯେ ଜିନିଷ ନ ହେବ ତାତେ ମୁଁ ଆଉଟ୍ କରିଦେବି, କିନ୍ତୁ ଲାଷ୍ଟରେ ମୋତେ ଗୋଟେ ବ୍ଲେମ୍ କରିକି ମାନେ ସାର୍ ସିଓର ନ ହେଇଥିବେ କାହିଁକି କହିହେବ ସେଠି, କାରଣ ମାନେ ସେମାନଙ୍କ ସହିତ କନେକ୍ସନ୍ କାରଣ ଜାଣିପାରନ୍ତି, ମୋତେ ଡକେଇଥିଲେ କିନ୍ତୁ ମୋର କିଛି ଜିନିଷ ଉପରେ କଲେନି, କାରଣ ଏମାନଙ୍କର ଚେନ୍ କନେକ୍ସନ୍ ସାର୍, ଏ ବହୁତ ଚେନ୍ କନେକ୍ସନ୍ ଭିତରେ ଭିତରେ ଅଛି ସାର୍। ଆମର ସରକାର ଚେଞ୍ଜ ହେଲା, ଯେଉଁ ନୂଆ ଆମର ଚେଞ୍ଜ ହେଲା, କିଛି ନା କିଛି ଭରସା ଅଛି ସିକ୍ୟୁରିଟି ଗାର୍ଡ଼କୁ ହଉ, ସେଠାରେ ଯେଉଁ ଅଛନ୍ତି ଲେଡ଼ିଜ୍ ଗାର୍ଡ଼ ହଉ କି ଜେଣ୍ଟସ୍, ଯେଉଁମାନେ 8000 ଦରମା ପାଉଛନ୍ତି, ବହୁତ କଷ୍ଟରେ ସେମାନେ ଗରିବ ଲୋକ ପିଲା ଅଛନ୍ତି ସେଠି, ସେମାନଙ୍କୁ ଟର୍ଚର୍ କରିବା, ସେମାନଙ୍କୁ ଉଲ୍ଟା ପୁଲ୍ଟା ତାଙ୍କୁ କହିବା, ଏବେ ରିସେଣ୍ଟଲି ବହୁତ କିଛି ଭିଡ଼ିଓ ହୋଇଛି ଝିଅ ପିଲାଙ୍କରେ, ସେ ବିଜାନୁ ସାର୍ କାନକୁ ସବୁ ଯାଇଛି କଥା, ତାଙ୍କ ପାଖକୁ ବହୁତ ଆପ୍ଲିକେସନ୍ ଯାଇଛି, ଏ ଜିନିଷ ଗୁଡ଼ା ଦବାଇ ଦିଆଯାଇଛି, କିଛି ଆକ୍ସନ୍ ନାହିଁ ସେଟା। କାରଣ ତିରିକିନ୍ କମ୍ପାନୀ ଗୋଟେ ତାର ଅଫିସ୍ ନ୍ୟାୟ କଲି ସେଠି ନେଇଛି କମ୍ପାନୀ, ସେ ଜିନିଷଟା ସାର୍ ବହୁତ ଚାଲିଛି ଆପଣଙ୍କର, କିନ୍ତୁ ଭିତର ଗୁଣଟା ବାହାରି ପାରୁନି କିଛି ଭିତରେ, ଆପଣ ଯଦି ପଶିବେ। ଆଉ ଏପଟେ ବ୍ରଜମୋହନ ପଣ୍ଡା ଦେଖନ୍ତୁ, ସିଏ ଆମର ୱାର୍ଲଡ କପ୍ରେ, ସିଏ ଗୋଟେ ୱାର୍ଲଡ କପ୍ରେ ତାଙ୍କ ବାପା ଡେଥ୍ ହୋଇଥିଲେ, ସିଏ ଘରକୁ ଛୁଟି ପଳେଇଥିଲେ ମାସେ ମାସେ ଛୁଟି ପଡ଼ିଲେ, ଆମେ ସୁପରଭାଇଜର ଆଉ ଯେତେ ଏସ୍ ଓ ଆମେ ଡ୍ୟୁଟି ମାନେ 8 ଘଣ୍ଟାରୁ 18 ଘଣ୍ଟା 16 ଘଣ୍ଟା ଡ୍ୟୁଟି କରୁଛୁ ସେଠି, ରାତି ମାନେ ଆସିବୁ ରାତିରେ ଯିବୁ ନା, ରାତି 2-3 ରାତିରେ ଘରକୁ ଯିବୁ ୱାର୍ଲଡ କପ୍ ଟାଇମ୍ରେ ପ୍ଲେୟାର ନଗଲା ପର୍ଯ୍ୟନ୍ତ,
ଏଠି ଲାଷ୍ଟରେ ଏଠି ମାନେ ଆମର ଯେଉଁ ଷ୍ଟାଡ଼ିୟମ ଯେଉଁ ଅଛନ୍ତି ସେଠି ତାଙ୍କୁ ଦିଆଗଲା ମାନେ ମାନ୍ୟ ମାନେ ଭଲ ପତ୍ର ଗୋଟେ ସ୍ୱତନ୍ତ୍ର ପତ୍ର ଦିଆଗଲା ମାନେ ଭଲ ପତ୍ର ଦିଆଗଲା ଗୋଟେ ବଢ଼ିଆ କାମ କରିଛନ୍ତି ବ୍ରଜମୋହନ ପଣ୍ଡାକୁ ଯିଏକି ମାସେ ଘର ଅଛି ତାଙ୍କ ବାପା ଡେଥ୍ କେସ୍ରେ ମାସେ ଅଛନ୍ତି କିନ୍ତୁ କରିଛୁ ଡ୍ୟୁଟି ଆମେ କିନ୍ତୁ ଆମକୁ ପ୍ରଶଂସା ପତ୍ର ଦିଆଗଲାନି ତାଙ୍କୁ ପ୍ରଶଂସା ପତ୍ର ଦିଆଗଲା ପ୍ଲସ୍ ତାଙ୍କୁ ଜିନିଷ ଯେଉଁ ମିଳିବା କଥା କହିବି 27,000 ଭଲ କାମ କରିଛି ତାଙ୍କୁ ଦିଆଯାଇଛି କିନ୍ତୁ ଆମର ଯୋଉ 5,000 କି 10,000 ଯାହା ବି ମିଳିବା କଥା ଆମେ ଭଲ କାମ କରୁଛେ ଏଇଟା କିଛି କିନ୍ତୁ ଆମେ ଏମିତି ଗୋଟେ କରିକି କଲେ ଏମାନଙ୍କୁ ଆଉଟ୍ କରନ୍ତୁ ଆଉଟ୍ କରିଦେଲେ ଆମେ ଚୁପଚାପ ଏଇଥିରୁ ପଳେଇ ଆସିଲୁ ମୁଁ ଚାଲ ଏମିତି ତାଙ୍କର ରାଜ ଚାଲିଛି ଗଭର୍ଣ୍ଣମେଣ୍ଟ ଅଛି ଇଏ ଅଛି ବୟସରେ ଡ୍ୟୁଟି ତ କରିବା ପରେ ଯୋଉଠି ହେଲେ ଆମେ ତ ଏକ୍ସ ଆର୍ମି ଲୋକ ଏଠି କଲେ ନକଲେ ଆଉ କେଉଁଠି କରିବୁ ଡ୍ୟୁଟି କରିବୁ ଆଉ କ'ଣ ତେଣୁ ଏଠି ଏଇ କାମ ଗୁଡ଼ା ହେଇସାରେ ଆପଣ ଯାଆନ୍ତୁ ଯାଆନ୍ତୁ ଷ୍ଟାଡିୟମ ଯାଆନ୍ତୁ ଇନକ୍ୱାରି କରନ୍ତୁ ଧୀରେ ଆପଣ ଯିବେ ପଚାରିବେ ସବୁ ପିଲାଙ୍କୁ ଡ୍ୟୁଟି କରିକି ଆପଣ ପାଇଛି ସତ୍ୟ ଆମର ଯେତିକି ପାଇଲେ ଆମର ଡବଲ ପାଇବେ ସେଠି ସତ୍ୟ ବହୁତ ଦେଖିଲି ବହୁତ ଖୁସି ଲାଗିଲା ଯାହା ହଉ ମାନେ ଯୋଉଟା ଅଧର୍ମ ଚାଲିଥିଲା ଏବେ ଧର୍ମ ଆସି ଧୀରେ ଧୀରେ ଚେଞ୍ଜ ହେଲାଣି ପିଲାଙ୍କର ଯୋଉ ଦୁଃଖ ଶୁଣି ହେବେ ଫୋକସ୍ ନ୍ୟୁଜ୍ ଏହା ଶୁଣି ହେବେ ଧୀରେ ଧୀରେ ବଢ଼ିଆ କାମ କରୁଛନ୍ତି ଆପଣ ବହୁତ କାମ ବଢ଼ିଆ କରୁଛନ୍ତି।